ଘର ନମ୍ବର ଜାଣିନୁ ଚାଲ ଆମ ସାଙ୍ଗ ଚାଲ ଘରକୁ ଚାଲ ହଇ ଯିବୁ ନା ଘରକୁ ଯିବୁ ନା ମୁଣ୍ଡ ଧରୁଛୁ ଦିଜନ ଦୌଡ଼ି ପଳେଇଲା ହେଲମେଟ ନେଇକି କହିବନି କେତେ ଜଣ ଥିଲେ ତା ଫଟୋ ଫଟୋ ଉଠାଇ ଏକଲା ତ ତିନି ଜଣ ଟିକେ ଚାଲୁ ତା ଫଟୋ ସବୁ ଉଠେ ନେଇ ଟିକେ ଭାଇରାଲ ହେଇଯାଉ ହାତ ଜୁଡ଼ୁଛି ନେତା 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 ତୁ ନେତା ହେଇଯା ହେଲା।